ਵਾਹਿਗੁਰੂ ਜੀ ਕੀ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ଆଜି ଭଳି ଦିନ ଗୁଡ଼ିକରେ ଯଦି ଆମେ ସେଇ ଧର୍ମରକ୍ଷକ ବୀର ଯୋଦ୍ଧାମାନଙ୍କୁ ମନେ ନ ପକାଇବା, ତାହେଲେ ସେମାନଙ୍କର ଅପମାନ ହେବ। ଚମକର ଯୁଦ୍ଧରେ 42 ଜଣ ଶିଖ 10 ଲକ୍ଷ ମୁଗଲମାନଙ୍କ ସହିତ ବୀରତ୍ୱର ସହିତ ଲଢ଼ି ଜୀବନକୁ ପ୍ରାଣବଳି ଦେଇଥିଲେ ମଧ୍ୟ ଗୁରୁ ଗୋବିନ୍ଦ ସିଂହଙ୍କୁ ଧରା ପଡ଼ିବାକୁ ଦେଇନଥିଲେ। ହେଲେ ଗୁରୁଙ୍କର ଦୁଇ ପୁଅ ଆଉ 40 ଜଣ ଶିଖ ଯୋଦ୍ଧା ଯୁଦ୍ଧଭୂମିରେ ପ୍ରାଣବଳି ଦେଇଥିଲେ। ମୁଗଲମାନେ ଚାହୁଁଥିଲେ ଯେ ସେମାନଙ୍କର ମୃତଦେହ ଏହିପରି ଭାବରେ ପଡ଼ି ରହୁ, ସମସ୍ତେ ଦେଖନ୍ତୁ ଯେ ଏମାନେ ଧର୍ମ ପରିବର୍ତ୍ତନ ନ କରିବାରୁ ଏମାନଙ୍କର କ'ଣ ଦଶା ହୋଇଛି। ସେତେବେଳେ ଜଣେ ବୀର ନିର୍ଭୀକ ମହିଳା ଗୁରୁଙ୍କର ଦୁଇ ପୁଅ ଓ ସେ ଶିଖ ଯୋଦ୍ଧାମାନଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଚାହିଁଥିଲେ। ସେ ହେଉଛନ୍ତି ବେବୀ ଶରଣ କୌର। ଶରଣ କୌର ଯେତେବେଳେ ଜାଣିଲେ ଯେ ଶିଖମାନଙ୍କର ମୃତଦେହ ସେମିତି ଯୁଦ୍ଧଭୂମିରେ ପଡ଼ି ରହିଛି, ସେତେବେଳେ ସେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଚାହିଁଥିଲେ। ସେ କାଠ ଯୋଗାଡ଼ କରି ଗୋଟେ ବିରାଟ ଚିତା ପ୍ରସ୍ତୁତ କଲେ। ଗୁରୁପୁତ୍ର ସହିତ ସେଇ 40 ଜଣ ଶିଖଙ୍କର ସେ ଦାହ ସଂସ୍କାର କଲେ। ସେତେବେଳେ ମୁଗଲମାନେ ଯୁଦ୍ଧଭୂମିରେ ଥିବା ଚିତାଗ୍ନି ନିକଟରେ ଥିବା ଶରଣ କୌରକୁ ଆକ୍ରମଣ କଲେ। ଶରଣ କୌର ମଧ୍ୟ ନିର୍ଭୀକ ଭାବରେ ବହୁ ମୁଗଲମାନଙ୍କୁ ହତ୍ୟା କରି ଶେଷରେ ସେମାନଙ୍କ ହାତରେ ଧରା ପଡ଼ିଥିଲେ। ସେତେବେଳେ ମୁସଲମାନମାନେ ତାଙ୍କୁ ସେ ଜ୍ୱଳନ୍ତ ଅଗ୍ନିରେ ଫିଙ୍ଗି ଦେଇଥିଲେ। ଏହିପରି ଭାବରେ ନିଜର ଜୀବନକୁ ପ୍ରାଣବଳି ଦେଇ ମଧ୍ୟ ସେ ନିର୍ଭୀକ ମହିଳା ଶିଖମାନଙ୍କର ଦାହ ସଂସ୍କାର କରିଥିଲେ। ଆସ୍ଥା, ସ୍ୱାଭିମାନ ଓ ସାହସ କେବେ କାହା ଆଗରେ ମୁଣ୍ଡ ନୁଆଁଇ ନଥାଏ। ଆଜି ଯେଉଁମାନଙ୍କୁ ଧର୍ମ ଏକ ଖେଳ ଆଉ ମଜାକ ଭଳି ଲାଗୁଛି, ସେମାନେ ଇତିହାସର ପୃଷ୍ଠାକୁ ଉଠାଇ ଦେଖନ୍ତୁ। ଆମର ପୂର୍ବଜମାନେ ବହୁ କଷ୍ଟ ସହି ନିଜ ଜୀବନକୁ ପ୍ରାଣବଳି ଦେଇ ମଧ୍ୟ ଧର୍ମ ସହ କେବେ ବି ସମଝୋତା କରିବା ପାଇଁ ଚେଷ୍ଟା କରିନଥିଲେ।